ନଦେଲେ ମୁଁ ବିଷ କାହିଁ ବୋଲା ତୁ ଲୁଇ ଏଠି ବୋଉ ସାଙ୍ଗରେ ଫୋନ୍ ପ୍ରାଙ୍କ କରୁଛି ଦେଖନ୍ତୁ ସତ୍ୟ ସାଙ୍ଗେ ଟିକେ କଥା ଥିଲା ତ ମତେ ତାଙ୍କର କିଛି ନମ୍ବର ଅଛି କି ମତେ ଦେଇପାରିବେ ସତ୍ୟ ନମ୍ବର ଦରକାର ଥିଲା ସତ୍ୟ ମତେ ଏଇ ନମ୍ବର ଦେଇଥିଲା ତା ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ ମଜା ଆସିଗଲା ଆକ୍ଚୁଆଲି ଏ ଯୋଉ ନମ୍ବରଟା ନା ଇଏ ନମ୍ବରଟା ବୋଉ ପାଖରେ ନାହିଁ ମୋ ଫୋନ୍ ଟା ଦେଇକି ଆସିଛି ସଜାଡ଼ିବା କହିବି ଟୋଟାଲି ଜାଣିପାରିଲାନି ନୁହଁ ବୋଉ ଉଲ୍ଲୁ ବନିଗଲା ତା ଫୋନ୍ କର ଫୋନ୍ ଆଉ ଥରେ ଫୋନ୍ କର ବୋଉ କହିଥିଲେ ଏବେ ଟିକେ ପରେ ନମ୍ବର ଦବ ବୋଲି ତ ଚାଲନ୍ତୁ ମୁଁ ଜାଣିନଥିଲି ଆକ୍ଚୁଆଲି ବୋଉ ନା ଏ ନମ୍ବରଟାକୁ ଜାଣିନି ବୋଲି ଲୁଇ କହିଲେ ଏ ନମ୍ବରଟା ଜାଣିନି ବୋଉ ଆକ୍ଚୁଆଲି ମୁଁ କ'ଣ ହେଇଛି ନା ମୋର ଫୋନ୍ଟାକୁ ଦେଇକି ଆସିଛି ସଜାଡ଼ିବା ପାଇଁ ତ ଏ ଫୋନ୍ ମୁଁ କରୁଥିଲି ଗୋଟେ କାମ ପାଇଁ ତ ଚାଲନ୍ତୁ ପୁଣି ବୋଉକୁ ଫୋନ୍ କରିବା ମଜା ଆସିବ ଚାଲନ୍ତୁ ପୁଣି ନମ୍ବର ମାଗିବା ଉଠଉନି ଜାଣିଦେଲା ବୋଧେ ଏ ନମ୍ବରଟା ନା ନା ସେ ଉଠେଇବ ଉଠେଇବ କୁଆଡ଼େ ବ୍ୟସ୍ତ ଅଛି ବହୁତ ତେଜ ହୋ ରହା ହୈ ନଦେଲେ ମୁଁ ବିଷ କାହିଁ ମାନେ
मजा आसी गला ए बो बापा को कोइ से बापा को से बस हवा निकल गई एबे बोल कर नागा ऊपर पूरा तबरा सुधी ऊपर किए से मिला कौन बात बहुत करी छी नागा को तो नंबर दियो नागा को तो भाई नंबर ए प्रभु बो मेरा डरी जा मुझे कौन करियो अरे सुनो से जो भाई आ गोटे जो नंबर से बहुत जान ना बुझल से कल कर भॉइस चेंज कर सी पूरा सीरीयस मुझे नागा कहीदे कही नए हाँ भाउज कि कौन तमें कहीद से किए मुझे जानी या से किए तमे जदि नंबर पठेबे तमें कहीद सी गोटे सांग मोदी कथबार्ता हुए ना ब्लक दे मुझे ना किए गोटे फोन कर नागा नंबर मागुची ତମେ କିଏ ସେ ନା ମୁଁ ଯେ ନୂଆହାଟ ମୋ ଘର ହଉଛି ନୂଆହାଟ ନୂଆହାଟ ଝିଅ ମୁଁ ସେଠୁ ମତେ ଫୋନ କରି ମତେ କହୁଛି ଆଣ୍ଟି ଟିକେ ନମ୍ବର ଟିକେ ସତ୍ୟର ଦିଅ ମୁଁ କହିଲି ସତ୍ୟର ସତ୍ୟକୁ ମାଗୁନ ତମେ ନମ୍ବର ସତ୍ୟ ମତେ ବ୍ଲକ କରିଦେଇଛନ୍ତି ମୁଁ କହିଲି ଯଦି ବ୍ଲକ କରିଦେଇଛନ୍ତି ତାହେଲେ ମୁଁ କେମିତି ତମକୁ ନମ୍ବର ଦେବି ମୁଁ ପୁଅକୁ ପଚାରିବି ନା ଆଣ୍ଟି ପ୍ଲିଜ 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 ଟିକେ ନମ୍ବର ଦିଅ ନହେଲେ ମୁଁ ଆଉ ତାପରେ ଯାହା ଡିସିସନ ନେବି ତମେ ଦାୟୀ अरे शिवा मत फोन करवा सेया को से नंबर कोठ पाइला के जानी से फोन करे कहजी कहजी आ नंबर दियो ये मते ब्लॉक करेंती नरे मु सुसाइड करबी आ मते कहजी बा सुसाइड करिया था से नंबर कोठ पाइला के जानी से कहजी जे मते एही नंबर टा मोर नंबर टा कोठ जगा देई थला नागा कोठ देई थला ताको मोर नंबर काई ताको दबो बा से नंबर कोठ जाउची के जानी से केत कथ तो फोन रु से कौन है नागा पचार ये मुगे हो नंबर मो अच्छा तो बाहर कर के देई आसी बोल से के को नंबर वो बापा को दउ छी बापा को देई थिले बापा सडो नंबर बाहर कर के ताबा को फोन करला को से कोड़े गोटे कोन पिजी अछि अरे हमें वो फ्रैंक करतलो तो संगे रे एटा मोर आउ गोटे नंबर माने अरे एटा मोर जो आउ गोटे फोन मु धरे गोटे आईफोन आउ गोटे जो फोन सेई नंबर एटा अरे ना मोर दीटा फोन नु से आरो फोन टा नंबर सी ताकू फोन कले कहिबो न बोली ए किलो म
ଗାଲ ଦରଜ ହେଇଗଲା ହସି ଆସି ଭିଡିଓ କଣ୍ଟିନ୍ୟୁ ଚାଲିଛି ତମର ଏ ଭିଡିଓ ସବୁ କାଲି ଆସିବ ତୁ ମନେ ମନେ ଖୁସି ହେଇଥିବ ଯାହା ହଉ ମୋର ଦିଟାକ ବହୁ ଗୋଟିଏ ଟୋନ ତ ସାମାନେ ଆପଣ ମାନେ ତ ଦେଖିଲେ ପ୍ରାଙ୍କଟା ବୋଉ ସାଙ୍ଗରେ କେମିତି ହେଲା। ଆକ୍ଚୁଆଲି ସେମିତି କିଛି ପ୍ଲାନ ନଥିଲା, ଯେମିତି କହୁଥିଲି ସେମିତି ଏଇଟା ଗୋଟେ ସଡନ୍ ହେଲା ଏଇ ଜିନିଷଟା। ତ ସେଥିପାଇଁ ମାନେ ମୁଁ କହିଲି ଯେ ଗୋଟେ ନବା ଗୋଟେ ବୋଉକୁ ଟିକେ ଦେଖିବା, ଟିକେ ଭୁଆଁ ବୁଲେଇକିରି କ'ଣ ହେଉଛି ବୋଉ ଜାଣିପାରୁଛି ନା ନାହିଁ, ତ ଏମିତିଆ କଥା। ତ ଆପଣମାନେ ଦେଖିଲେ ମୁଁ ଭାବୁଛି ଆପଣମାନେ ଏନ୍ଜୟ କରିଥିବେ। ଏଇଟା ଗୋଟେ ଫାଷ୍ଟ ଫୋନ୍ କଲ୍ ପ୍ରାଙ୍କ ଆମେ ଟ୍ରାଏ କରିଛୁ। ଏଇଟା ପୁଣି ମାନେ କ'ଣ କହନ୍ତି ମାନେ ଭାବିକିରି ଯେ ଆମେ ଏଇଆ କହିବୁ ସେଇ ଜିନିଷ ବି ନାହିଁ, ଇନଷ୍ଟାଣ୍ଟ ଯାହା ହେଲା ହେଇଛି। ତ ଆପଣମାନେ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିବା, ଭିଡ଼ିଓଟିକୁ ଲାଇକ୍ କରିବା, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପ୍ରେମରେ ପଡ଼ି କଲେ କି।